ଶୁଭ ସକାଳ ପିଲାମାନେ। ମୁଁ ତୁମକୁ ଆଜି ଗୋଟିଏ ଗପଟିଏ କହିବି। ଗପଟିର ନାଁ ହେଲା ସିଂହର ଗୁମ୍ଫା। ଥରେ ଜଙ୍ଗଲରେ ଗୋଟିଏ ସିଂହଟିଏ ଗୁମ୍ଫାରେ ରହୁଥିଲା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡକୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଦେଖି ବିଲୁଆ ଓ ତା ଛୁଆ ମାନଙ୍କୁ କହିଲା, କାନ୍ଦ ନାହିଁ, ମାଙ୍କଡ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡକୁ ନାତଟିଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ କଚାଡି ହୋଇ ପଡିଲା।